ରଘୁନନ୍ଦନ ଲାଇବ୍ରେରୀର ନବକଳବର କେବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଦୁର୍ମୂଲ୍ୟ ଗ୍ରନ୍ଥ। ଲାଇବ୍ରେରୀର ପୁନଃ କାର୍ଯ୍ୟକ୍ଷମ ନେଇ ଉଠିଲାଣି ପ୍ରଶ୍ନ। ଶହେତମ ପ୍ରତିଷ୍ଠା ଦିବସ ପୂର୍ବରୁ ଇତିହାସ ପାଲଟିବାକୁ ଯାଉଛି ବହୁ ପୁରାତନ ରଘୁନନ୍ଦନ ଲାଇବ୍ରେରୀ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଖାଲି କରିବା ଅଭିଯାନରେ ଭଙ୍ଗା ଯାଇଥିଲା ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ। 1920 ମସିହାରେ ମଠର ମହନ୍ତ ଗଦାଧର ରମାନୁଜ ଦାସ ତାଙ୍କ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାଁରେ ଏହି ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। ଏହି ଲାଇବ୍ରେରୀରେ ରହିଛି ହିନ୍ଦୀ, ଇଂରାଜୀ, ଓଡ଼ିଆ ଓ ସଂସ୍କୃତ ଭାଷାର ବହୁ ଦୁର୍ମୂଲ୍ୟ ପୁସ୍ତକ ଓ ତାଳପତ୍ର ପୋଥି। ପାଖାପାଖି 500ରୁ ଅଧିକ ବିରଳ ପୁସ୍ତକ ଏବଂ 400ରୁ ଅଧିକ ପୋଥି, ତାଳପତ୍ର ଏବଂ ଶ୍ରୀମଦ୍ ଭାଗବତ, ମହାଭାରତ, ରାଜଧର୍ମ ପରି ଦୁର୍ମୂଲ୍ୟ ଗ୍ରନ୍ଥ ରହିଛି। ବର୍ତ୍ତମାନ ଲାଇବ୍ରେରୀକୁ ଜିଲ୍ଲାପାଳଙ୍କ ଅଫିସ୍ ନିକଟରେ ସଂରକ୍ଷଣ କରି ରଖାଯାଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି ଅନେକ ପୁସ୍ତକ ଓ ପୋଥି। ରଘୁନନ୍ଦନ ଲାଇବ୍ରେରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଉତ୍ସର୍ଗୀକୃତ କରି ମହାପ୍ରଭୁଙ୍କ ଭକ୍ତମାନଙ୍କ ପାଇଁ ବହୁତ ଉପାଦେୟ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କ ପାଇଁ, ଏବଂ ବହୁତ ଆମେ ମଧ୍ୟ ପାଠକ ହିସାବରେ ଅନେକ ବହି ସେଠି ଦୁର୍ମୂଲ୍ୟ ବହି ଏବଂ ତାଳପତ୍ର ପୋଥି ଗ୍ରନ୍ଥ ଯେଉଁ ଜାଗାରେ ଥିଲା ତାହା ଆମେ ଯାଉ ମଝିରେ ମଝିରେ ତାକୁ ଶ୍ରୀମନ୍ଦିର ଏବଂ ଯେଉଁ ହେରିଟେଜ୍ କରିଡ଼ର ପାଇଁ ତାକୁ ଭଙ୍ଗାଗଲା, ଯାହାଫଳରେ ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ଯେଉଁ 25 କୋଟି ଟଙ୍କା ଘୋଷଣା କରୁଛନ୍ତି ବୋଲି ଆମେ ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ପାଇଥିଲୁ, ଏପର୍ଯ୍ୟନ୍ତ କୌଣସି ନୂଆ ଲାଇବ୍ରେରୀ ମଧ୍ୟ ତିଆରି ହୋଇପାରୁନାହିଁ। ଯେତେବେଳେ ଆନ୍ଦୋଳନ ହେଲା, ବିରୋଧ ହେଲା, ପ୍ରଶାସନ, ଜିଲ୍ଲାପାଳ ଏବଂ ସମସ୍ତେ ବସିକି ଆମକୁ ଜବାବ ଦେଲେ 6 ମାସ ଭିତରେ ଏକ ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ ସ୍ଥାପନ କରିବେ। ଆମେ ସାର୍ଙ୍କୁ ପଚାରିଥିଲୁ, ସାର୍ ଏ ଯେଉଁ ବହିଗୁଡ଼ାକ, ପୋଥିଗୁଡ଼ାକ, ଯେଉଁ ମୂଲ୍ୟବାନ ଗ୍ରନ୍ଥ ସବୁ ରହିଲା ଜଗନ୍ନାଥ ମହାପ୍ରଭୁଙ୍କର ଗବେଷଣା ପାଇଁ ଯେଉଁଟା ସହଯୋଗ କରେ, ପୁରୁଣା ପୋଥି ମହାପ୍ରଭୁଙ୍କ ଉପରର, ଏଇଟା ସବୁ କ'ଣ ହେବ ନା, ଆମେ ଏହାକୁ ଅତି ଯତ୍ନରେ ଟ୍ରେଜେରୀ ଭିତରେ ନେଇ ରଖିବୁ, ଯେମିତି ସୁନା ରୂପା ରଖାଯାଏ। ଏବେ ଆମେ ଦେଖିଲା ବେଳକୁ ତାକୁ ଖତ ଗଦାରେ ପକାଇ ଦେଇଛନ୍ତି, ଯେଉଁ ଭୂ ଅର୍ଜନ ଅଫିସ୍ ହେଇଥିଲା, ବହୁତ ବହି ନଷ୍ଟ ହୋଇଗଲାଣି, ବହୁତ ପୋଥି ମଧ୍ୟ ଗାଏବ ହୋଇଗଲାଣି। ଆମର ଆଜି ପ୍ରଶ୍ନ ଯେ ସରକାର ତ ଅଲରେଡ଼ି 25 କୋଟି ଟଙ୍କା ସାଙ୍କ୍ସନ୍ କରିସାରିଲେଣି ରଘୁନନ୍ଦନ ଲାଇବ୍ରେରୀ ହେବା ପାଇଁକା, ଯଦି ସରକାର 25 କୋଟି ଟଙ୍କା ଦେଇସାରିଲେଣି ତାହେଲେ ପ୍ରଶାସନ କାମ କାହିଁକି ଆରମ୍ଭ କରୁନି? ଯଦି 25 କୋଟି ଟଙ୍କା ସାଙ୍କ୍ସନ୍ ହୋଇଛି ଏଥିପାଇଁ, ସେ ଟଙ୍କା ଫେରିଯିବା ପୂର୍ବରୁ ମୁଁ ଆଶା କରିବି ଜିଲ୍ଲା ପ୍ରଶାସନ ଏଥିପ୍ରତି ତତ୍ପରତା ଦେଖାଇ ସେଠି ଲାଇବ୍ରେରୀ ତିଆରି କରୁ, ଏବଂ ଯେତେପାରେ ସମ୍ଭବ ସେଠି ଲୋକଙ୍କୁ ପଢ଼ିବାର ସୁଯୋଗ ଦେଉ, ଏବଂ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ମୁଁ ଏ ମଧ୍ୟ ପଢ଼ିବାର ସୁଯୋଗ ଦେଉ, ଏବଂ ବହିଗୁଡ଼ିକ କିଭଳି ଭାବରେ ସଂରକ୍ଷଣ ରଖାଯାଇପାରିବ ତାହାର ନିଘା ରଖନ୍ତୁ ଜିଲ୍ଲା ପ୍ରଶାସନ, ନହେଲେ 1000 ବର୍ଷର ପୁରାତନ ଲାଇବ୍ରେରୀଟି ଭାଙ୍ଗିରୁଜି ଯିବ ଏବଂ ଆମ ସମସ୍ତଙ୍କ ମନରେ ଏକ ଅସନ୍ତୁଷ୍ଟ ଭାବ ପ୍ରକାଶ ପାଇବ। ଲାଇବ୍ରେରୀର କିଛି ପୁସ୍ତକକୁ ରାଜ୍ୟ ସଂଗ୍ରହାଳୟରେ କିଛି କମିଟି ଆସି ଅନୁଧ୍ୟାନ କରିଛନ୍ତି। ପୁସ୍ତକ ଓ ପୋଥିଗୁଡ଼ିକୁ ସଂରକ୍ଷଣ କିଭଳି ହେବ ସେ ନେଇ ଫାଇନାନ୍ସ କମିଟି ମଧ୍ୟ ଅନୁଧ୍ୟାନ କରିଛି। ଲାଇବ୍ରେରୀରେ ଥିବା 400 ପୁସ୍ତକ ଓ 400 ପୋଥିକୁ ଡିଜିଟାଲାଇଜେସନ କରାଯିବ ବୋଲି ଶୁଣିବାକୁ ମିଳୁଛି। ତେବେ ସମୁଦାୟ 24ଟି ଆଲମାରୀରେ ଏସବୁ ମୂଲ୍ୟବାନ ପୁସ୍ତକ ଓ ତାଳପତ୍ର ପୋଥିକୁ ରଖାଯାଇଛି। ଲାଇବ୍ରେରୀର ସମସ୍ତ ନଥି, ପୋଥି ଓ ଗୁରୁତ୍ୱପୂର୍ଣ୍ଣ ପୁସ୍ତକର ସ୍ଥାନାନ୍ତର ଉପରେ ପ୍ରଶାସନର ଗୁରୁତ୍ୱ ଦେଉଥିବା ବେଳେ ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। ଯେଉଁ ଟିମ୍ ଅନୁଧ୍ୟାନ କଲେ ଲାଇବ୍ରେରୀ କେଉଁ ପ୍ରକାର କଣ୍ଡିସନ, ବର୍ତ୍ତମାନ କେଉଁ ପ୍ରକାର କାମ ଚାଲିଛି, କି ପ୍ରକାର କାମ ଚାଲିଛି, ସେ ପ୍ରକାର ଅନୁଧ୍ୟାନ କଲେ କରିକି ଗଲେ ଯେଉଁ ପ୍ରକାର ଡ୍ୟାମେଜ୍ ଅବସ୍ଥାରେ ସେଠାରେ ଥିଲା, ଏପର୍ଯ୍ୟନ୍ତ ଏଠିକି ଆସିକିରି ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟାକୁ ବାଇଡ଼ିଂ କରାଚାଲିଛି। ମୁଁ ବିଳମ୍ବ ରଘୁନନ୍ଦନ ଲାଇବ୍ରେରୀ ନିଶ୍ଚିନ୍ତ ଭାବରେ ତିଆରି ହେବ। ରାଜ୍ୟ ସରକାର ଯେତିକି ଅର୍ଥ ମଞ୍ଜୁରି କରିଛନ୍ତି ସେ ଅର୍ଥରେ ନୂତନ ଭାବରେ ଏକ ଭଲ ଲାଇବ୍ରେରୀ, ଆଧୁନିକ ଲାଇବ୍ରେରୀ ତିଆରି କରାଯିବ, ଏବଂ ଯେଉଁ କିଛି ପୋଥି ବା ପୁରୁଣା ବହି ସବୁ ରହିଛି ତାକୁ ନିଶ୍ଚିନ୍ତ ସଂରକ୍ଷିତ ଆମ ପାଖରେ ବର୍ତ୍ତମାନ ଅଛି, ମହଜୁଦ ଅଛି, ଏବଂ ଏଗୁଡ଼ିକ ନୂତନ ଲାଇବ୍ରେରୀ ତିଆରି ହେଲା ପରେ ସେଠାକୁ ସ୍ଥାନାନ୍ତରିତ ହେବ, ଏବଂ ଯେଉଁ ପାଠକମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ, କିମ୍ବା ସୁନ୍ଦର ଭାବରେ ପଢ଼ିବେ ଏବଂ ଜ୍ଞାନ ଆହରଣ କରିବେ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ରଘୁନନ୍ଦନ ଲାଇବ୍ରେରୀର ନବକଳେବର କେବେ ତାକୁ ନେଇ ଏବେ ଅନେକ ପ୍ରଶ୍ନ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।